ପରଫ୍ୟୁମ ବ୍ୟବହାର କରିବା ପୂର୍ବରୁ କିମ୍ବା ପରେ ପରଫ୍ୟୁମ ବୋତଲକୁ ଥଣ୍ଡା ଏବଂ ଅନ୍ଧକାର ସ୍ଥାନରେ ରଖିବେ। ପରଫ୍ୟୁମ ବୋତଲ ଖୋଲିବା ପରେ ତାହାକୁ ଲଗାତାର ବ୍ୟବହାର କରିବେ, କାରଣ ବୋତଲ ବା ଶିଶି ଖୋଲିବା ପରେ ପରଫ୍ୟୁମ ବାଷ୍ପୀକରଣ ଦ୍ୱାରା ବାଷ୍ପୀଭୂତ ହୋଇପାରେ ଏବଂ ତାର ସୁଗନ୍ଧ ଧୀରେ ଧୀରେ କମିଯାଇପାରେ। ପରଫ୍ୟୁମକୁ ଗୋଟିଏ ବୋତଲରୁ ଆଉ ଗୋଟିଏ ବୋତଲରେ ଢାଳିବାର ଅପଚେଷ୍ଟା କେବେ କରିବେ ନାହିଁ। ଅନେକ ପ୍ରକାର ପରଫ୍ୟୁମ ଏକ ସଙ୍ଗେ ବ୍ୟବହାର କରିବେ ନାହିଁ। ପରଫ୍ୟୁମ ବ୍ୟବହାର କରିବା ପରେ ଯଦି ତାହା ହାତକୁ ଲାଗିଯାଏ, ତାହେଲେ ହାତକୁ ଅବଶ୍ୟ ଧୋଇ ଦିଅନ୍ତୁ। ଯଦି ଖାଦ୍ୟ ପଦାର୍ଥ ସହିତ ତାହା ପେଟକୁ ଚାଲିଯାଏ, ତାହେଲେ ଖୁବ ମାରାତ୍ମକ ହୋଇପାରେ। ପରଫ୍ୟୁମ ବ୍ୟବହାର କରିବା ଦ୍ୱାରା ଦେହରେ ସ୍ନାୟୁମଣ୍ଡଳୀ ଏବଂ ରକ୍ତ କୋଷିକା ଗୁଡ଼ିକର ମଧ୍ୟରେ ରକ୍ତ ସଞ୍ଚାଳନର ବେଗ ବଢିଯାଏ। ସେଥିପାଇଁ ପରଫ୍ୟୁମ ବ୍ୟବହାର ନିୟମିତ ଭାବରେ କରିବେ ନାହିଁ। ଏହାର ବ୍ୟବହାର କିଛି ଦିନ ଛାଡ଼ି ଛାଡ଼ି କରିବେ। ଦୁଇ ତିନି ପ୍ରକାରର ପରଫ୍ୟୁମ ଏକ ସାଙ୍ଗେ ବ୍ୟବହାର କରିବେ ନାହିଁ। ତାହା ଫଳରେ ପରଫ୍ୟୁମର ସଠିକ ସୁଗନ୍ଧ ପାଇବେ ନାହିଁ।